ओडिशा राज्य उज्ज्वला कर्मचारी मानक विभिन्न समस्या नहीं आज एलपीजी बोटलिंग प्लांट सम्मुखें दाबी पूरण पर धारण में बसिंटी ओडिशा राज्य उज्ज्वला कर्मचारी संघ कर्मचारी विभिन्न समस्या को नहीं बारंबार सरकार को अवगत करजपर्यंत ए दिगरे कौन पदक्षेप निजाएना तेणु संघर निष्पत्ति अनुजाई आज तक दाबी पूरण नवा पर्यंत से प्लांट सम्मुखें धारणा प्रदर्शन करे मो ना आनंदनी बाग मलमंडा जीपी पांच वर्ष हलान आम कि उजाला दीदी कला दिन आम कि तार मान कि सुविधा नहीं पाई पार्बा मलमुंडार आमको उजाला दीदी कला दिन आमको रिफिलिंग भी करवा लगे डिस्प्यूटर मान भी दबार नहीं सकाल सतटारु जिते पर्यटन आम दाबी पूरण नहीं हबार तो सीधे दिन तो करूँ आम मो ना ममता ब्लक हूँ देवगा डुंगरपिटा जीपी ହେଲା ଆମର 2019 ଆମକୁ ବାହାର କରାଇଥିଲେ ସେଲଟାର ଗଭର୍ଣ୍ଣମେଣ୍ଟ ରୁ ଉଜାଲା ଦିଦି ଗୋଟେ ଗୋଟେ ପ୍ରତ୍ୟେକ ପଞ୍ଚାୟତରେ ତ ଆମକୁ ଉଜାଲା ଦିଦି ବାହାର କରାଲେ ଆର ଆମର ଲାଗି କିଛି କହିଲେ ଯେ କିଛି କଲେ ଆମର ଡକୁମେଣ୍ଟ କଲେକ୍ସନ କରୁନ୍ ପ୍ରତ୍ୟେକ ଘରକେ ରିଫିଲ ଦଉନ୍ ଗ୍ୟାସ ବି ବୁକିଂ କରୁନ୍ ବୋଲିକିନା କହିଲି ହେଲେ ପ୍ରତ୍ୟେକ ଘରକେ ଯାଇକିରି ରିଫିଲ ବି କରାହେଇଛେ ଆମକୁ କିଛି ସେଲଟାର ଗଭର୍ଣ୍ଣମେଣ୍ଟ ଆମକୁ କିଛି ଦରମା ବି ଦେଇ ନାହିଁ ଆମେ ନିଜେ କାମ କରିକି ଚଲୁଛୁ ସେଟା ତ ବାହାର କରାଲେ ଆମର ତ କିଛି ପରିଚୟ ହିଁ ଏକା ନେଇ ରହିଲା ଆଜ୍ଞା ଆମେ ତ 2019 ଆମକୁ ବାହାର କରାଇଛନ୍ ଉଜାଲା ଦିଦି ବାବଦରେ ବେଲେ ଆମକୁ କିଛି ବି ନାଇଁ ଗୋଟା କରବାର ଲାଗି ଆମେ ଆଜିକା ଆମକୁ ସାଲାରୀ ଦଉ ଯେକୌଣସି ବି କାମଟେ ଦଉ ଯେ ଆମେ କାମ କରବାର ଲାଗି ରାଜି ଅଛୁ ଯେମିତି ବାହାର କରାଇଛନ୍ ଆମକୁ ଉଜାଲା ଦିଦି ବୋଲିକି ନା କହିଲେ ବାହାରେ କିଏ ଉଜାଲା ଦିଦି ବୋଲିକି ନା ଉଜାଲା ଦିଦି କିଛି ତ ଭେଲ ନାଇଁ ନା ବୋଲିକି ଆମକୁ ଲୋକ ହସୁଛନ୍ ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟନାଗଡ଼ ବ୍ଲକରୁ ଆସିଛେଁ ସୋଲବନ ଜିପିରୁ ପାଞ୍ଚ ବର୍ଷ ହେଲା ଉଜ୍ଜ୍ୱଳା ଯୋଜନା ବାହାର କଲେ ପ୍ରତ୍ୟେକ ଘର ଘରେ ଉଜ୍ଜ୍ୱଳା ଯୋଜନା ସବୁ ବୁଝେଇ କରି କହ ବୋଲି କହିଲେ ମା ମାନଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନରେନ୍ଦ୍ର ମୋଦି ସାଲାରୀ ରେଗୁଲାର କରୁ ଆମେ କାମ ବି କରମୁ ଆଉ ସାଲାରୀ ବି ପାଇମୁ କାମ ଆମକୁ ଛଡ଼େଇ ନଉଛନ୍ ଆଉ ସାଲାରୀ ବି ବଞ୍ଚିତ କରିଛନ୍ ହଁ।